କେନ୍ଦୁ ତାହେଲେ ଅଛି ପରେ ମାଛ ଭିତରେ କାଣା ଅଛି କରୁନା ୟା ପୁତଲିଟିଏ ପଡ଼ି ଏ ମୁଇଁ ଶୁଣୁଛେ ନେହେନ ବସିଛି ସିଏ ଶୁଣୁଛି ତୋତେ କିଏ କହିଲା ହେନ କହୁଛୁ ସରେ ଗୁଗେ ଗୁଗେ କାଣା କାଣା କସ ଏଗୋ पता टुली जैसन जे ଇମାନ ବା ନେମାନି ଯେ କାଣା ଅଛି କେନ୍ଦୁ ତଲେ ହେ କରୁନା ଅଛି ୟା ନେ ଯିବରେ କିଏ କଥା ହଉଥିଲେ ଗো ହେଁ କିଏ କଥା ହଉଥିଲେ ଏନୁ ସବେ ଆନ ପଟେଲ ଘର ଘର ସବେ ତ କାଁ କହୁଥିଲେ କେନ୍ଦୁ ତାହେଲେ ପରେ ଅଛି ସରକାର ଖୋଜୁଛେ ନା ଥାଏ ଗো କେନ୍ଦୁ ତ ଧନ୍ଦା କରୁନଥିବା ପୁଡ଼ି କରି ଯେନ ଦେଖେଇ ବୋଲବେ ସେନ ଅଛି ବେଲେ କୁড়বে ଆଉ ଯେ କାଣା ଦେଇ କରି ପୁଡ଼ା ବି করে